ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ଆଦର୍ଶ ନୀତିବାଣୀକୁ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆସୁଛି ପବିତ୍ର ରାକ୍ଷୀ ବନ୍ଧନ। ଆଜି ମୁଁ ଆପଣମାନଙ୍କୁ କହିବି କେଉଁ ରାଶିର ଝିଅମାନଙ୍କୁ ରାକ୍ଷୀ ବାନ୍ଧିଲେ ହୋଇପାରିବେ ଭାଗ୍ୟଶାଳୀ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀର ଏକ ପବିତ୍ର ବନ୍ଧନ। ଏହି ପୂର୍ଣ୍ଣିମାରେ ପ୍ରତ୍ୟେକ ଭଉଣୀ ନିଜର ରକ୍ଷା ପାଇଁ ଭାଇକୁ ରାକ୍ଷୀ ବାନ୍ଧନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମାରେ କିଛି ରାଶିର ଝିଅମାନେ ହୋଇଥାନ୍ତି ବହୁତ ଖାସ୍। ଏହି ରାଶିର ଝିଅମାନଙ୍କ ଠାରୁ ରାକ୍ଷୀ ବାନ୍ଧିଲେ ବଦଳିଯିବ ଆପଣଙ୍କର ଭାଗ୍ୟ। ତାହେଲେ ଆସନ୍ତୁ ଜାଣିବା ସେଇ ରାଶିର ଝିଅମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, କିଛି ଝିଅମାନେ ଲକ୍ଷ୍ମୀଙ୍କର ଗୁଣରେ ପରିପୂର୍ଣ୍ଣ ହୋଇଥାନ୍ତି। ଏହି ଗୁଣ ଥିବା ଝିଅ ଯଦି ଆପଣଙ୍କର ଭଉଣୀ ହୋଇଥାନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆଉ ଯଦି ଆପଣଙ୍କର କେହି ଭଉଣୀ ନାହାନ୍ତି, ତାହେଲେ ଏହି ରାଶିର ଝିଅମାନଙ୍କୁ ନିଜର ଭଉଣୀ ବୋଲି ଏମାନଙ୍କ ଠାରୁ ରାକ୍ଷୀ ବାନ୍ଧନ୍ତୁ। ଦେଖିବେ, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ଜାଣନ୍ତୁ ଏହି ଝିଅମାନେ କେଉଁ ରାଶିର ହୋଇଥାନ୍ତି। ଏହି ଝିଅମାନେ ସାଧାରଣତଃ କର୍କଟ, କୁମ୍ଭ, ଧନୁ, ମୀନ ଓ କନ୍ୟା ରାଶିର ହୋଇଥାନ୍ତି। ଏହି ଝିଅମାନେ ଅତ୍ୟନ୍ତ ସରଳ ଓ ନିରୀହ ଗୁଣର ହୋଇଥାନ୍ତି। ଏମାନଙ୍କ ଭାଇ ପ୍ରତି ଥିବା ପ୍ରେମକୁ ଆପଣମାନେ କଳ୍ପନା କରିପାରିବେ ନାହିଁ। ଏମାନେ କୌଣସି ବି ପୁଅର ଭାଗ୍ୟ ବଦଳାଇ ଦେଇ ପାରନ୍ତି। ଏହି ରାଶିର ଝିଅମାନେ ଧନ ଓ ସମ୍ପତ୍ତିର ଅଧିକାରିଣୀ ହୋଇଥାନ୍ତି, ଯାହାଦ୍ୱାରା ଏମାନଙ୍କ ଠାରୁ ରାକ୍ଷୀ ବାନ୍ଧିବା ଦ୍ୱାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ସାଧାରଣତଃ ଆପଣମାନେ ନିଜ ଭଉଣୀ ଠାରୁ ରାକ୍ଷୀ ବାନ୍ଧିଥିବେ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଏଇ ରାଶିର ଝିଅମାନେ ଆପଣମାନଙ୍କ ପାଇଁ ବହୁତ ଶୁଭ ମଙ୍ଗଳ ହୋଇଥାନ୍ତି। ତେବେ ଆପଣମାନେ ଥରେ ଏଇ ରାଶିର ଝିଅଠାରୁ ରାକ୍ଷୀ ବାନ୍ଧନ୍ତୁ। ଦେଖିବେ, ଆପଣଙ୍କ ଜୀବନ ସୁଖମୟ ଓ ଧନରାଶିରେ ପରିପୂର୍ଣ୍ଣ ହୋଇଯିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତେବେ ମୋର ଚ୍ୟାନେଲ ଆଦର୍ଶ ନୀତିବାଣୀକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ଏଇଭଳି ଭିଡ଼ିଓ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।